ଆଜି ଯାଇଥିଲି ଝାଡ଼ପଟା ମେଳନ ମୁଁ ନେଇଯାଇଥିଲି ଧଳା ଅବିର ନେଇକିରି ଗେଟ୍ ପାଖରେ ଖାଲି ଏପଟ ସେପଟ ହେଉଛି ଦେଖୁଛି କ'ଣ ହେଉଛି ମୁଁ ଦେଖିନି କେତେ ଭିଡ଼ ଯାଇକି ଭିତରକୁ ପଶିକନି ଲୋ ମାଲୁ ଲୋ ମାଲୁ ଲୋ ମାଲୁ କି ଭିଡ଼ ସିଏ ଖାଲି ଅବିର ଛଟାଉଛି। ମୁଁ ଯେଉଁଠି ଛୁଆଙ୍କ ଖେଳକୁଦ ହୁଏ ସେଇଠି ଯାଇକି ଏକଲା ଦେଖିନି କି ଭିଡ଼ ଅବିର ଚାରିଆରେ ଛଟା ହେଉଛି ମୋ ମଥା ପୋତିଗଲାଣି। ମୁଁ କ'ଣ କରିମି ଯାଇକି ଗୋଟେ ସାଇଡ଼୍ରୁ ଦେଖିନି ଠାକୁରଙ୍କୁ ପୁରା ମେଢ଼କୁ ପୁରା ବଢ଼ିଆ ମଜାରେ ନଚେଇକି ଆଣୁଛି। ଓ ସିଏ କି ସୁନ୍ଦର ଦୃଶ୍ୟ ଆଖି ଛଳଛଳ ହେଇଯିବ ଦେଖିବାକୁ ମନ ଖାଲି ଭରୁଛି ଆସିତେ ଇଚ୍ଛା ହଉନି। ଏଲୋ ବାପ ମୋ ମାଲୁ ଇଏ କ'ଣ ସବୁ ଏତେ ଦୁଃଖ ନା ଠାକୁରଙ୍କୁ ପୁରା ସ୍ଲାଇନ୍ ହେଇକି ପୁରା ରହିଛନ୍ତି ପୁରା ମେଢ଼କୁ ଏତେ ସୁନ୍ଦର ଭାବେ ସଜେଇଛନ୍ତି କହିହେବନି। ପାଟି ପୁରା ଶୁଖିଗଲାଣି। ମୁଁ ଦୁଇଟା ଆଇସ୍କ୍ରିମ୍ ଖାଇଦେବି ଆଇସ୍କ୍ରିମ୍ ଖାଇ ମୁଁ ଅନେଇନି ଚାରିଆଡ଼େ ଦେଖିନି ଛାଞ୍ଚୁଣି କୁଲା ଚାରି ସବୁ ପ୍ରକାର ଜିନିଷ ବିକ୍ରି ହେଉଛି। ଟାଇମ୍ ହେଇଗଲାଣି ଲାଷ୍ଟକୁ ସେ ମେଳନ କତିରୁ ବାହାରି ଯାଇନି ରାସ୍ତାରେ ଯାଉ ଯାଉ ଲେଖିନି ସେତି ବି ଭିଡ଼ ଏବେ ବି ଠାକୁର ଆସୁଛି। ମୁଁ ଲୋ ବାପ ଆଜି ଗଲା କେମିତି ଯିମି ରାସ୍ତାରେ ଆସୁ ପୁଲ ପାଖରେ ପହଞ୍ଚିନି ଏଇଠୁ ମୁଁ ଅବିର ନେଇଥିଲି ଧଳା ଅବିର ଗଲାବେଳେ ସବୁ ବର୍ଷ ଏଇଠି ବିକ୍ରି ହେଉଛି। ଆସି ଶିବ ମନ୍ଦିର ପାଖରେ ପହଞ୍ଚିନି ସେଇଠି ସାଇକେଲ ରଖିଥିଲି ସାଇକେଲ କାଢ଼ିକି ଘରକୁ ପଳେଇ ଆଇନି।